ପିଲାମାନେ ମୁଁ ସନ୍ତୋଷ କୁମାର ରଥ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କଟାବଲି ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ କନକଡ଼ାର ସହକାରୀ ଶିକ୍ଷକ ଅଟେ। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟିଏ କବିତାଟି ଆବୃତ୍ତି କରିବା। ପ୍ରଥମେ ମୁଁ ଜୋରରେ ପଢ଼ିବି, ବଡ଼ ପାଟିରେ ପଢ଼ିବି ଏବଂ ତାପରେ ତମେମାନେ ମୋ ସଙ୍ଗରେ ପଢ଼ିବ ଏବଂ ଶେଷରେ ମୁଁ ତାକୁ ତୁମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦେବି। ତୁମ ପରି ଛୋଟ ପିଲାଟିଏ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନକରି ଆସିଅଛି ହୋଇ ତରବର, ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତୋତେ କିଏ କଲା, ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ, ବାଲି ଗୋଡ଼ି ମାଟି ପକାଇ ସଭି, ଗାଁ ଦାଣ୍ଡ କଲେ ସମତୁଲ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ବଳି ଭଲ କାମ କଲେ, ଦୁନିଆରେ ଦିନେ ବଡ଼ ହେବା, ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା, କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା, ପଡ଼ୁନାହିଁ କିରେ ତୋର ମନେ, ତେଜ ଭରା ତାର ବୀରବାଣୀ, ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ, କୋଟି ଜନ ମନ ନେଲା ଟାଣି। ଆଚ୍ଛା, ବର୍ତ୍ତମାନ ପିଲେ ଆମେ ଏତିକି ଏଥିରୁ ଶିକ୍ଷା ପାଇଲେ ଯେ ଆମ ପରି ତୁମ ପରି ଛୋଟ ଛୋଟ ପିଲାମାନେ ସ୍କୁଲକୁ ଗଲାବେଳେ ରାସ୍ତା ଯଦି ପାଣି କାଦୁଅ ହୋଇଥାଏ ତାହେଲେ ପଡ଼ିଯାଆନ୍ତି, ତାଙ୍କର ପ୍ୟାଣ୍ଟ ସାର୍ଟ କାଦୁଅ ହୋଇଯାଏ। ସେଇଭଳି ତୁମ ପରି ଛୋଟ ପିଲାଟିଏ ସ୍କୁଲକୁ ଯାଉଥିଲା, ତାର କାଦୁଅରେ ପଡ଼ି ପାଣି କାଦୁଅ ହୋଇଗଲା ତାର ଡ୍ରେସ୍ ପତ୍ର, ସ୍କୁଲରେ ଶିକ୍ଷକ ପଚାରିଲେ ତୋର ଏସବୁ ଅବସ୍ଥା କ'ଣ ରେ? ଆଜ୍ଞା ମୁଁ ଆସୁ ଆସୁ ସ୍କୁଲକୁ ମୋ ବାଟରେ ଗୋଡ଼ ଖସିଗଲା, ପଡ଼ିଗଲି, ପାଣି କାଦୁଅ ହୋଇଗଲା। ଦଶହରା ଛୁଟି ବେଳ ହେଲା ଯେତେବେଳେ ପିଲାଟି କ'ଣ କଲା ତାର ମନରେ ଅଛି, ରାସ୍ତା କେମିତି ଭଲ ହେବ, ସେ ସାଙ୍ଗ ପିଲାମାନଙ୍କୁ ଡାକି ବାଲି ଗୋଡ଼ି ମାଟି ସବୁ ପକାଇ ରାସ୍ତାଟିକି ସମତଳ କଲେ। ଗାଁ ଲୋକ ଦେଖିକି ଏଇଟା ସେମାନେ ଖୁସି ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଛୋଟ ପିଲା ତାର ମନରେ ଏତେ ବୁଦ୍ଧି ଆସିଲା କେଉଁଠୁ? ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଏ, ଦିନେ ସେହି ପିଲାଟି ବଡ଼ ଲୋକ ହେଲା, ମଧୁ ବାରିଷ୍ଟର ନାମରେ ପରିଚିତ ହେଲା ଏବଂ ଦେଶ ପାଇଁ ବହୁତ କାମ କରିକି ଆମ ଦେଶ ପାଇଁ ବହୁତ କାମ ସେ କରି ଆମ ଦେଶରେ ନାଁ ରଖିଦେଲା। ତେଣୁ ଆମେ ମନୁଷ୍ୟଟି ଯେତେ ଛୋଟ ହେଲେ ମଧ୍ୟ ଆମର କାମଟା ମହତ୍ ହେବା ଦରକାର। ତେଣୁ ସମସ୍ତେ ମହତ୍ କାମ କରିବାକୁ ଜୀବନରେ ଚେଷ୍ଟା କରିବା।